ନମସ୍କାର ଦର୍ଶକ ବନ୍ଧୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ମର ଆଣ୍ଡ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସମ୍ବିଧାନ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ବା ସମନ୍ୱିତ କୃଷି ବିଷୟରେ କିଛି ତଥ୍ୟ ପ୍ରଦାନ କରିବି, ଯେପରିକି ସମନ୍ୱିତ କୃଷି କ'ଣ, ଏହା କିପରି କରାଯାଏ, ଏହାର କ'ଣ କ'ଣ ଫାଇଦା ଇତ୍ୟାଦି ଇତ୍ୟାଦି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସମନ୍ୱିତ କୃଷି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯଦି ଆପଣଙ୍କ ମନରେ କିଛି ଡାଉଟ୍ ରୁହେ, ତେବେ ଭିଡ଼ିଓର ତଳେ ଥିବା କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରି ଜଣାଇ ପାରିବେ। ଇଣ୍ଟିଗ୍ରେଟେଡ୍ ଫାର୍ମିଂ ବା ସମନ୍ୱିତ କୃଷି ଏକ ଏପରି ପ୍ରଣାଳୀ, ଯେଉଁଥିରେ ଆମେ ଦୁଇଟି କିମ୍ବା ତାଠାରୁ ଅଧିକ ପ୍ରକାରର ଚାଷ କରିଥାଉ ଏବଂ ଗୋଟିଏ ଚାଷ ଅନ୍ୟ ଚାଷ ସହିତ ଜଡ଼ିତ ଥାଏ, ଯେପରିକି ମାଛ ଚାଷ ସହିତ କୁକୁଡ଼ା ପାଳନ, ବତକ ପାଳନ, ପନିପରିବା ଚାଷ ଇତ୍ୟାଦି ଇତ୍ୟାଦି। ଏହି ପଦ୍ଧତିରେ କ'ଣ ହୋଇଥାଏ କି ଚାଷୀ ଭାଇମାନେ ବହୁତ ଲାଭ ପାଇଥାନ୍ତି। ଯେପରିକି ମାଛମାନେ କୁକୁଡ଼ା ଏବଂ ବତକମାନଙ୍କର ବର୍ଜ୍ୟବସ୍ତୁକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି, ଯାହାଦ୍ୱାରା କ'ଣ ହୁଏ କି ମାଛମାନଙ୍କର ଭଲ ଗ୍ରୋଥ୍ ହେବା ସହିତ ସେମାନଙ୍କ ଦାନା ଖର୍ଚ୍ଚ ମଧ୍ୟ କମିଯାଇଥାଏ। ତା ସହିତ ବତକ ଗୁଡ଼ିକ ପାଣିରେ ପହଁରିବା ଫଳରେ ମାଛମାନଙ୍କୁ ଭଲ ଅକ୍ସିଜେନ୍ ମିଳିଥାଏ। ପୋଖରୀର ଚତୁଃପାର୍ଶ୍ୱରେ ଥିବା ବନ୍ଧରେ ଆମ ଚାଷୀ ଭାଇମାନେ ବର୍ଷା ଦିନେ ବିଭିନ୍ନ ପ୍ରକାରର ଫସଲ କରିଥାନ୍ତି, ଯେପରିକି ଭେଣ୍ଡି, ବାଇଗଣ, କଖାରୁ ଇତ୍ୟାଦି ଇତ୍ୟାଦି। ତା ସହିତ ଆମ ଚାଷୀ ଭାଇମାନେ କୁକୁଡ଼ା ଫାର୍ମରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଫସଲ କିଆରି ଦେଇ ସେଥିରୁ ଭଲ ଫସଲ ଅମଳ କରିଥାନ୍ତି। ଏହି ସମସ୍ତ ପ୍ରକ୍ରିୟାରେ ଯଦି ଚାଷୀ ଭାଇମାନଙ୍କର କୌଣସି କାରଣରୁ ଗୋଟିଏରେ କିଛି କ୍ଷୟକ୍ଷତି ହୋଇଥାଏ, ତେବେ ଚାଷୀ ଭାଇମାନଙ୍କର ଆର୍ଥିକ ଅବସ୍ଥା ଉପରେ ବେଶୀ କିଛି ପ୍ରଭାବ ପଡ଼ିନଥାଏ। ଏହିସବୁ କାରଣ ହେତୁ ଆଜିକାଲି ଆମ ଚାଷୀ ଭାଇମାନେ ସମନ୍ୱିତ କୃଷି ପଦ୍ଧତିକୁ ଆପଣାଇ ନେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲ୍ ଫାର୍ମର ଆଣ୍ଡ ଫାର୍ମିଂକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଧନ୍ୟବାଦ।